ଜଲ୍ଦି ପତଳା ହେବାକୁ ଚାହୁଁଥିଲେ ଆପଣାନ୍ତୁ ନାହିଁ ଏହିସବୁ ଉପାୟ। କିଛି ଏକ୍ସରସାଇଜ୍ ବ୍ୟତୀତ ଡାଏଟ୍ ମଧ୍ୟ ଜାଣତରେ ହେଉ କିମ୍ବା ଅଜାଣତରେ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଯେପରି ଅଧିକାଂଶ ଲୋକମାନେ ସକାଳୁ ସକାଳୁ ଖାଲି ପେଟରେ ଲେମ୍ବୁ ପାଣି ପିଇଥାନ୍ତି, କିନ୍ତୁ ଏହା ଶରୀର ପାଇଁ ଲାଭକାରୀ ହୋଇନଥାଏ, କାରଣ ଖାଲି ପେଟରେ ଲେମ୍ବୁ ପାଣି ପିଇବା ଦ୍ୱାରା ଏସିଡ଼ିଟି ହେବାର ସମ୍ଭାବନା ଥାଏ। ଏହା ପରିବର୍ତ୍ତେ ଆପଣ ଗରମ ପାଣି ପିଇପାରିବେ। ଏଭଳି ଅନେକ ଜିନିଷ ରହିଛି ଯାହା ଆମକୁ କ୍ଷତି ପହଞ୍ଚାଇଥାଏ। ତେବେ ଆସନ୍ତୁ ଜାଣିବା ସେସବୁ କ'ଣ ଯାହା ଆମ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଭୁଲରେ କେବେ ବି ଜୁସ୍ରେ ବରଫ ମିଶାଇ ପିଅନ୍ତୁ ନାହିଁ, କାରଣ ଏପରି କରିବା ଦ୍ୱାରା ପେଟରେ ଯନ୍ତ୍ରଣା ହେବା ସହ ଥଣ୍ଡା ହେବାର ସମ୍ଭାବନା ରହିଥାଏ। ସେହିଭଳି ଗୋଟିଏ ପ୍ରକାର ଫଳରେ ଜୁସ୍ ବନାଇ ପିଅନ୍ତୁ, ବିଶେଷ ରୂପେ କଦଳୀରେ ଅନ୍ୟ କୌଣସି ଫଳ ମିଶାଇ ଜୁସ୍ ପିଅନ୍ତୁ ନାହିଁ, କାରଣ ଆୟୁର୍ବେଦ ଅନୁଯାୟୀ ଏପରି କରିବା ଦ୍ୱାରା ସମସ୍ୟା ଦେଖାଯିବାର ସମ୍ଭାବନା ରହିଥାଏ। ସେହିଭଳି କିଛି ଲୋକମାନେ ବହୁତ ଜଲ୍ଦି ପତଳା ହେବା ପାଇଁ ହଟ୍ ଯୋଗ କରିଥାନ୍ତି, କିନ୍ତୁ ଯଦି ଆପଣଙ୍କୁ ଓଜନ କମ୍ କରିବାରେ ଇଚ୍ଛା ଅଛି ତେବେ ଆପଣ ସିମ୍ପୁଲ୍ ୱାର୍କଆଉଟ୍ ଏବଂ ଯୋଗ କରନ୍ତୁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଅଧିକାଂଶ ଲୋକମାନେ ହଟ୍ ଯୋଗ ଆପଣେଇଥିଲେ, କିନ୍ତୁ ଏହାର ରେଜଲ୍ଟରେ କେବଳ ଡିହାଇଡ୍ରେସନ୍ ଏବଂ ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖିବାକୁ ମିଳିଥିଲା। ଏହି କାରଣରୁ ଜଲ୍ଦି ପତଳା ହେବା ପାଇଁ ଇଚ୍ଛା ରଖିଥିଲେ ଭୁଲରେ ବି ଏହିସବୁ ଉପାୟ ଆପଣାନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଏନ୍ଏସ୍ ଓଡ଼ିଆ।